ଜଗନ୍ନାଥ ସାଙ୍ଗମାନେ ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ନୂଆ ବର୍ଷରେ ନୂଆ ଦିନରେ ଡାଡି ଗଲେ ପିକନିକ୍। ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ଏଇଟା କେଉଁ ଜାଗା ଆଉ ଡାଡି କେଉଁ ଜାଗାକୁ ଯାଇଛନ୍ତି ପିକନିକ୍ କରିବାକୁ। ଡାଡି ଆଉ ଡାଡିଙ୍କ ଷ୍ଟାଫ୍ ସମସ୍ତେ ବହୁତ ଭଲ ଭାବରେ ପିକନିକ୍ର ମଜା ନେଉଛନ୍ତି। ଆପଣମାନଙ୍କ ଭିତରୁ କେଉଁମାନେ ପିକନିକ୍ ଗଲେଣି ଆଉ ପିକନିକ୍ରେ କେଉଁ ସ୍ଥାନକୁ ଗଲେଣି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ